ଆଜି ଏଠି ବିଣ୍ଡି ହେଇଯାଇଛି। ଆପଣମାନେ କ'ଣ କହନ୍ତି ଜାଣିନି, ଯେଉଁ ଟାଣ ହେଇକି ଟିକେ ହୁଏ ନା, ସେମିତି ହେଇଯାଇଛି। ଆଉ ଗୋଟେ ପେନ୍ ବି ହେଉଛି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ହ୍ୟାପି ଲାଇଫ୍ ୱିଥ୍ ବନ୍ଦନା ଓଡ଼ିଆ ବ୍ଲକ୍କୁ ମୁଁ ବନ୍ଦନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରେ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣ ଏ ଭିଡ଼ିଓଟି ପୁରା ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହୋଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍ଟି ଦବାଇ ଦିଅନ୍ତୁ, ତାକି ନୂଆ ଭିଡ଼ିଓ ଆସିଲେ ଆପଣ ପାଖକୁ ନୋଟିଫିକେସନ୍ ଯିବ। ଆଜି ଫ୍ରେଣ୍ଡ ଟାଇମ୍ ହେଇଗଲାଣି 10:15। ମୁଁ ଏବେ ଟିଫିନ୍ ଖାଇବା ପାଇଁ ଆସିଲି, ମାନେ ଆଜି ଟିଫିନ୍ କରୁଛି ଶାଗୁ ଖିଚଡ଼ି। ରିୟାର ସ୍କୁଲ ଖୋଲିଗଲାଣି ନା, ଟିଫିନ୍ର ଟେନସନ୍ ଡେଲି, କ'ଣ କରିବି ଟିଫିନ୍, ସେ କ'ଣ ଖାଇବ। ସେ ଶାଗୁ ଖିଚଡ଼ିଟା ଟିକେ ଭଲ ପାଏ, ସେଇଥିପାଇଁ କରିଦେଇଛି। ସକାଳୁ କାମ, ଇଏ ହଜବେଣ୍ଡ ଡ୍ୟୁଟି ଯିବା ଆଗରୁ ଗାଧୁଆ ଗୁଧି ସରିଥିଲାଣି, ଗଲାପରେ ପୂଜା କରିବେ ବୋଲି କହିଲେ। ସେ ପୂଜାରୁ ବି 2 ଥର ଉଠିଲେ, କମ୍ପ୍ଲେନ୍ ଥିଲା, ସିଭିଲ୍ କମ୍ପ୍ଲେନ୍। ସେମାନେ ସବୁ ଗୋଟେ ମାନେ ଦଳ ଆସିଲେ, ଉପରୁ ଓହ୍ଲେଇ ଆସିକିରି ତାଙ୍କର ଖୋଲାଖୋଲି ଖୋଲିଲି, ସେମାନେ ଦେଖିଲେ, କହିଲେ ଆମେ ବାହାରେ କରିକିରି ଆଣୁଛୁ। ସେ ଭିତରେ ମାନେ ଉପରକୁ ପୁଣି ଯାଇକିରି ପୂଜା କରୁଛି, ପୁଣି ଆଉ ଦଳେ ଆସିଲେ। ମାନେ କାମ କେତେବେଳେ ସରୁନି, ଏବେ ମାନେ ସାରିକିରି ଆହୁରି ମାନେ ପୂଜା ପାଣି ଫାଣି ନା ସେମିତି ଅଛି, ମୁଁ ଆହୁରି ପକେଇନି, ଖାଇଦିଏ ତାପରେ ଉପରକୁ କପଡ଼ା ଶୁଖେଇ ଯିବି ଯେଉଁ ସାରିକିରି କାମ ଆସିବି। ମୋତେ ଭୋକ ବି ଲାଗିଲାଣି ଜୋରରେ। ଉପରକୁ ଆସିଛି ମାନେ ନା ସବୁ କାମ ସାରିଦେଇକିରି ଯିବି। ସାଢ଼େ 10 ହେଲାଣି ଜାଣିଛନ୍ତି, ଯେତେ ଶୀଘ୍ର କାମ କଲେ ବି କେବେ ଗୋଟେ ଦିନ ଜଲ୍ଦି କାମ ସାରିଦେଇକିରି ବସିବି କହିଲେ ସକାଳ ବେଳା କେବେ ନାହିଁ। ମୋ ଛାତଟା କେମିତି ଅପରିଷ୍କାର ହେଇଛି, ଡେଲି ସକାଳେ ମାନେ ଉପରକୁ ଆସିଲେ ମନେ ପଡ଼ୁଛି ଯେ ଛାତ ଓଳେଇବାର ଅଛି, କିନ୍ତୁ ଗାଧେଇ ସାରିଲା ପରେ ଆଉ ମନେ ପଡ଼ିଲା ବେଳକୁ ଆଉ କିଛି ହେବନି, କାହିଁକିନା ଗାଧେଇ ସାରିଲା ପରେ ଓଳେଇବାକୁ ଇଚ୍ଛା ବି ହୁଏନି, କାହିଁକିନା ଡଷ୍ଟ ଯେମିତି ହେଲେ ହେବ, ପୁଣି ଗାଧେଇବା ଆଗରୁ ଓଳାଓଳି କରିଦେଇକିରି ଯାଇକିରି ଗାଧେଇ ପଡ଼ିବ ସବୁଠୁ ଭଲ। ସେଇଥିପାଇଁ ଆଜି ବି ଆଉ ଓଳେଇଲିନି, କପଡ଼ା ଶୁଖେଇ ଦେଇକିରି ଯିବି, ଘର ଭିତରେ କାମ ଅଛି, ଉପରୁ କାମ ସାରିକିରି ହିଁ ତଳକୁ ଯିବି, ରୋଷେଇ କରିବି ପୁଣି। ଆଉ କହୁଥିଲି ମନ୍ଦିର ମାନେ ଠାକୁର ପୂଜା କରିକିରି ଯାଇଛି, କିନ୍ତୁ ଫୁଲ ଫୁଲି ମୁଁ ମାନେ ଯେଉଁ ପାଣି ଫାଣି ସେମିତି ଅଛି, କାହିଁକିନା ସେମାନେ ଯେଉଁ ସେକେଣ୍ଡ ଦଳ ଆସିଲେ ନା, ମୁଁ ସେମିତି ପଳେଇଲି ତରତରରେ, ଆସିକିରି ସେମାନେ ବେଲ୍ ଉପରେ ବେଲ୍ ମାରି ଚାଲିଛନ୍ତି ତଳୁ, ସେଇଥିପାଇଁ ପଳେଇଲି ଏବେ। ସେଇଥିପାଇଁ କପଡ଼ା ଶୁଖେଇ ଦେଇକିରି ଆସିକିରି ମାନେ ପୂଜା ଘରେ ଯାହା ଯେମିତି ଥିଲା ନା, ମାନେ ଫୁଲ ଫୁଲି ସବୁ ଯେଉଁଟା ପକେଇବାକୁ ଥିଲା, ପାଣି ପୂଜା ପାଣି ଏମିତି ସବୁ ଦିଏ ମୁଁ, ପୂଜା ପାଣିରେ ନା ଯେଉଁ ଗଛରେ ପକେଇ ଦିଏ ଗଛ ତଳେ, ଆଉ ଫୁଲ ବି ମୁଁ ବାହାରେ ପକାଏନି, ଯେମିତି ନଦୀରେ କେଉଁଠି ପାଣିରେ ବି ମୁଁ କରେନି, ମୁଁ ଗଛ ତଳେ ହିଁ ଦେଇଦିଏ, ଯେମିତି କଦଳୀ ଗଛ ତଳେ କି କେଉଁଠି ସେଇଟା ସାର ହେବ ଖତ ହେବ ଭାବିକିରି ମୁଁ ସେ ଗଛ ତଳେ ହିଁ ପକେଇ ଦିଏ। ଆଉ ପୂଜା ଘର କାମ ସାରିକିରି ଆସିଲି ତା ସାଇଡ୍ ରୁମ୍କୁ, ଏଇଟା ଗୋଟେ ମଝିରେ କହୁଥିଲି ଏକ୍ସରସାଇଜ୍ କିଟ୍ ଗୋଟେ ଅଛି, ଏଇଟା ମନ୍ଗୁରେ ଯେତେବେଳେ କିଣା ହେଲା ନା ସେତେବେଳକୁ ଜାଗା ଥିଲା, ରୁମ୍ ଥିଲା, ସେଠି ଏଇଟା ଲାଗିଥିଲା, କିନ୍ତୁ ଯେତେବେଳକୁ ମନ୍ଗୁରୁ ତାଳଚେର ଆସିଲୁ ବି ଘରେ ଜାଗା ନାହିଁ, ତାକୁ ସେଠୁ ଯେଉଁ ଏଇଟା ନା ମାନେ ମନ୍ଗୁରୁ ଯେଉଁ ପ୍ୟାକ୍ ହେଇକିରି ଆସିଛି 2017 ମସିହାରେ, ସେ ସେମିତି ପ୍ୟାକ୍ ହେଇକିରି ହିଁ ଦିବାନ ଭିତରେ ପଶିଥିଲା। ଏଠି କ'ଣ କି ହଜବେଣ୍ଡ କହିଲେ, ମୁଁ ପେପର ସେଥିପାଇଁ ଦେଖୁଥିଲି କେଉଁ ମସିହାର ପେପର, ସେଇଟା 2017 ପେପର ସେ ଭିତରୁ ବାହାରିଲା। ଆଜି ରୋଷେଇ ହେଲାଣି, ମୋର ଏଠି ବାରଟା ହେଇଗଲାଣି, ଏବେ ଆସିବୁ ପୁରିବା ପାଇଁ। ଆଜି ପୁରା ସାଧା ରୋଷେଇ, କିଛି ସ୍ପେଶାଲ ନାହିଁ, ଡାଲି କଦଳୀ ଭଜା କଲରା ଆଳୁ ଭଜା, ଆଉ ତା ସହିତ ଯେ ରୁଟି, ମୋତେ କହିଛନ୍ତି ରୁଟି ଦେବା ପାଇଁ, ରାତିରେ ଉଷୁନା ଚାଉଳ ପଖାଳ ଖାଉଛୁ ତ ସେଇଥିପାଇଁ। ଆଜି ସକାଳୁ କିଛି ଗଛ ଲଗେଇଛି, ସେ ଯେଉଁ ମଝି ମଝିରେ ଖୋଳା ହେଇଛି ନା, ସେଇଟା ଆଗରୁ ଗଛ ଥିଲା, ମାନେ ଏଇ ସେଇ ଫୁଲ ଗଛ, ସେ ଯେଉଁ ପିଙ୍କ ଫୁଲଟା ଫୁଟିଛି ନା ସେଇ ଗଛ ଥିଲା ବୋଧେ, ମୋତେ ଲାଗୁଛି ସେଇ ଗଛ। ଆଉ ଏଠି ଯେଉଁ ନୂଆ ଲାଗିଛି ସେଇଟା କାଲି ରାତିରେ ଲଗେଇଛୁ, ସନ୍ଧ୍ୟାବେଳେ ସବୁ ସେଠୁ ଖୋଳିକିରି ଆଣିକିରି ଏଇ ଲାଇନ୍ଟା ପୁରା ଲଗେଇଛି। ଆଜି ସକାଳୁ ବି ଟିକେ ପାଣି ଦେଇଦେଇଛି ଆଉ 2-3 ଜାଗାରେ, ସେଇଟା ଆଜି ଖୋଳିବି, ସନ୍ଧ୍ୟାବେଳେ ଖୋଳିକିରି ଏଠି ଲଗେଇବି।
कहीं ना ये जो पानी टिके पड़ुचे ना जो दिया दुई बेलू से गचरा बाहर मत लगला से गच कहीं मान गैप दे लगाही से एका पत्र लगुच से फुलर से जी हलाना सोचे गोटे क्यारी कर वाकिंग आस मो वाकिंग आगुरी कहली कहीं खरा बेले मो नजर पड़ा से जो गच छोट छोट उठी जस्ट मो वाकिंग आसला बेलू ये पा देकर खोलुंच आसला बेलू सन्ध्याला मत कह लगे बोले हाँ बुढ़ी तो झाड़ू मारिकी ना ना पूरा प्राण पल से गचर से गोटे मंदार गच लगे मानने लास्ट मु नवेम्बर रु से डाल रख काटिक कुंडरी लगे डेली देखु थी पत्र बाहर पत्र बाहर कढ़ दुटा भी हो सारी ये उपाड़ी कर कुंड से लास्ट से जो बाल्टीटा अच्छे ह्वैट बाल्टी से पाखे लगे नहीं तार दिन जाके भी पूरा फ्रेश थिला सागे सागे उखाड़ी से लगाही ना दी दिन पर देखला बेलू से गच्छ पूरा मरिकी पूरा देख ली घर भितर देखला बेलू बुढ़ी झाड़ू कर सब पत्र तक ताऊपर गदेकर से उठे झाड़ू जो नौ मत एत चिड़ी लगे मैं पांच मसला से गच को मुझे देखी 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 देखिकी मानते कढ़ाला लास्ट को गचटा पूरा मरीगला मुझे फिंगीदेल रात से मैं ना आज रात हो पचे सब उखाड़ी एपटे लगेदेव आ मना कर बुढ़ी की से इटा रू इटा मझे तू ओबुन गोलाप गच दीटा मरीगला से मना कर भितर ओबुन जहाँ बाहर बाहर ओला मानते मझी एरिया ओला रुटी आज कर रुटी खाई तीन पुणी भात बस उष्ण भात से अरुआ भात रात पखाल भी ना अरुआ कर खाऊनी उष्ण भात कर स्मेल हो किए खाइब मोटा भात से खाइब कौन मुझे काटे जो जगह है तो काटे हाड़ को क्या काटू आहरी कम अरे बर पूरा आई से अच्छे कटोन पूरा भर कौन कटो टाँ टा जगह भाजबी कि ये ना बाउंड्री ना अलग अलग बोल मैंने से क्वार्टर जमी प्राइवेसी बाहर बस कि कौन ये ना पूरा समस्त तार बाड़े एपटे भी देखिए भी सिया देख ये रिया चाष कर चना गच लगे ये सेटा भी से जो धला चना से छोले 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 आटा नॉर्मल कला चना लगे गोटे दिन लगेदेला बतरे सला से जो छोट स्नेक प्लांट ना से पुराणा घर के मैंने पूरा लाइन कर बेसी गला बोली उपाड़ी उपाड़ी फिंगी दौर मुँ आनी भितर जो कुंडे गोटे लगे ना से गोटे लगे तीन टा खंडे सेटा खाली अच्छे आ मु मझे मानते क्वार्टर छाड़गले तीन चार दिन पर गली मुझे आने भारि स्नेक प्लांट दु तीन टा तले लगे सब किए उपाड़ी नहीं जाइंट आ कि ना ना स्नेक प्लांट ना फूल गच ना कि सब खाली पूरा गोटे सीधा से गेंडु गच तले रही जाइला से गोटे ही मैंने छोटे चेर फेर एत लग ना मान के मान हृष्ट पृष्ट होते सब किए नहीं गले से गोटे पाई जे आ लगे से किसी भल होनी मैंने मैंने पत्र पत्र झावली गला कौन उपाड़ी जो ना पा फाँ दिया ना चेर भी छिंदी जाता तर अन्नपूर्णा गचटा से लगे सी भी सेमती अच्छे नुआ पत्र बाहर यहाँ मो घर पछपट गार्डेनटा से किसी लगे खाली लंका गच तीन चार लगाही आठ आनी भूर्सुआ गच पुराणा क्वार्टर रु पर अणाही लगे दी तीन टा भूर्सुआ गच से मानते बास्ना बढ़िया हुए से गचटा से इटा एपटे देचे बाउंड्री मानने से आमा ना ओल्ल केत पूरा सरीज से गच आ न
ଆଜି ମୁଁ ଲଗାଉଛି ମାନେ ଅପରାଜିତା ମୋ ପାଖରେ ଯେଉଁ ଦୁଇଟା ଥିଲା ନା, ଗୋଟେ ପେନ୍ଥା ଗୁଫା ଅପରାଜିତା ଆଉ ଗୋଟେ ହ୍ୱାଇଟ୍ର, ତାର ମଞ୍ଜି ରଖିଥିଲି ସେଇଟା ପକାଇ ଦେଇଛି। ମୋତେ ବହୁତ ବଢ଼ିଆ ଲାଗେ, ମୁଁ ତୋଳେନି ବେଶୀ ଫୁଲ କିନ୍ତୁ ମୋତେ ସୁନ୍ଦର ଲାଗେ। ସେ ଦୁଇଟା ଏଠି ମଞ୍ଜି ପକାଇଛି, ବଢ଼ିଗଲା ପରେ ନେଇକରି ସାମ୍ନାରେ ଲଗାଇବି। ଆଉ ପଛପଟ କାମ ସାରିକରି ଆସିଲା ବେଳକୁ ଭାତ ହେଇସାରିଥିଲା, ରିଆ ପାଇଁ ଭାତ ବସାଇଥିଲି କାହିଁକିନା ସେ କହିଲା ରୁଟି ଖାଇବନି, ସେଇଥିପାଇଁ ତା ପାଇଁ ଆଉଥରୁ ଆଉ ତ ଉଷୁନା ଭାତ ବି ସେ ଖାଇବନି, ତା ପାଇଁ ଅରୁଆ ଭାତ ବସାଇଥିଲି। ସେ ତା'ର ପନିର କାଟିକିରି କ'ଣ ଫଳ ସରି ପରିବାପତ୍ର କାଟିକିରି ସେ କ'ଣ କରୁଥିଲା, ସେଇଥିପାଇଁ ମୁଁ ଭାତଟା ହେଇଗଲା ଏମିତି ଗାଳି ଦେଇଥିଲି। ଗାଳି ଦେଇକିରି ପୁଣି ସାମ୍ନାପଟକୁ ଯିବି, ଟିକେ ସାମ୍ନାପଟେ କାମ ଅଛି, କିନ୍ତୁ ସେ ଭାତ ଜାଣିବନି ଗାଳି, ସେ ତା'ର ଅନ୍ୟ ଜିନିଷ କରୁଛି। ମୁଁ ମୋର ଭାତ ଗାଳି ଦେଇକିରି ପଛପଟକୁ ଯିବି। ତାକୁ ଭାତ ଦେଇ ଦେଇକିରି ମୁଁ ପଳାଇ ଆସିଥିଲି, ସେ ତା'ର ନିଜେ କରୁଛି। ମୁଁ ଗଛ ଲଗାଇବା ପାଇଁ ଆସିଥିଲି ଆଜି, କାହିଁକିନା ଟିକେ ସକାଳୁ କହୁଥିଲି ମେଘୁଆ ହେଇଛି, ନହେଲେ ତ ଏତେବେଳେ ବାହାରକୁ ବାହାରି ହୁଏନି ବାହାରେ, ସେଇଥିପାଇଁ ବୋଲି ମେଘୁଆ ହେଇଛି ତ ଚାଲ ଗଛ ଲଗାଇ ଦିଏ ଯାହା ଯେମିତି ବାହାରିଛି। ସେଠୁ ଖୋଳିକିରି ନା ସେ ଗୋଟେ କିଆରି ତ ହେଇଯାଇଥିଲା, ଆଉ ଯାହା ଯେମିତି ବାହାରିଲା ନା ଚେର ବହୁତ ଲମ୍ବା ଲମ୍ବା ସେ ଫୁଲ ଗଛର, ସେଇଥିପାଇଁ ଚେର ସବୁ କାଟିକିରି କାହିଁକିନା ଲଗାଇବା ପାଇଁ ସେମିତି ବଡ଼ ଗାତ ବି କରିବାକୁ ପଡ଼ିବ, ଚେର ଥିଲେ ଆଉ ମୁଁ ଏତେ ବଡ଼ ଗାତ କରିବାକୁ ମୋର ପେସେନ୍ସ ନାହିଁ, ସେଇଥିପାଇଁ ଚେର ସବୁ କାଟି ଦେଇକିରି ତାକୁ ଲଗାଇ ଦେଇଥିଲି। ମାନେ ଯାହା ଲଗାଇଛି ଆଉ ଆଉ ଟିକେ ଟିକେ ଗଛ ଥିଲା ତାକୁ ବି ଖୋଳି ଆଣିକିରି ଲଗାଇଛି। ମୋତେ କହିଲେ ଏତେ ଗଛ ଲଗାଉଛୁ କାହିଁକି, ମୁଁ ସେ ବୁଢ଼ୀ ନା ତାକୁ ଓଳେଇକିରି ନା ତା କେତେବେଳେ ସ୍ୱର୍ଗପ୍ରାପ୍ତି କରାଇଦେବ ଜଣାପଡ଼ିବନି ସବୁ ଗଛ, ତା ଅପେକ୍ଷା ମୁଁ ମୋର ଲଗାଇଦେବାଟା ଭଲ। ଆଉ ରିଆ ଆସିକିରି ସେ ଭିତରେ ପଚାରିଲା ମମି ମୁଁ ଏସି ଲଗାଇବି ତୋ ରୁମ୍ରେ, ମୁଁ କହିଲି ଗରମ ଗରମ ଏତେ ହେଉନି, ମୁଁ କହିଲି ତୋର ଲଗାଇବାର ଅଛି ଲଗା, ମୁଁ କାମ କରୁଛି। ସେ ଆସିକିରି ମୋତେ ଏଇ କାମ ଭିତରେ ଦୁଇ ତିନି ଥର ଡାକି ସାରିଲାଣି, ମମି ତୁ ଆସିବୁନି ତୋ କାମ ଆହୁରି ସରିନି, ବୋଲେ ଆଜି କରୁଛି ମାନେ ମୁଁ କରି ହିଁ ଦିଏ ତା'ପରେ ଯିବି। ମୁଁ ମଝି ମଝିରେ ଯାଇକିରି ଯାହା ଖୋଳିକିରି ଆଣିକିରି ନା ଦେଖାହେଉଛି ଗଛଟା ଟିକିଏ ଟିକିଏ ଉଠି ଆସିଛି ନା, ତାକୁ ଖୋଳି ଖୋଳିକିରି ପାଣି ଦେଇଦେଇଥିଲି, ନହେଲେ ବିଲକୁଲ ଖୋଳି ହେବନି, ମାଟି ପୁରା ଟାଣ ପୁରା ପଥର ଭଳିଆ ହେଇଯାଏ, କିନ୍ତୁ ପାଣି ଦେଇଦେଲେ ସେ ପୁଣି ହାଲକା ହେଇଯାଏ। ଆଣିକିରି ସେ ଗଛ ସବୁ ଲଗାଇଦେଲି, ଆଉ ସେଇଟା ସାରିଲା ପରେ ନା ଏଇଟା ଗୋଟେ ସେବତୀ ଗଛରେ ନା ସେ ପୁରୁଣା କ୍ୱାର୍ଟର୍ ସବୁ ଏଇ କୁଣ୍ଡରେ ମଝିରେ ମୁଁ ଆପଣଙ୍କୁ ଦେଖାଇଥିଲି ବି ସେୟାର କରିଥିଲି, ସବୁ ଗଛ ଛୋଟ ଛୋଟ ନା କାଢ଼ି ଆଣିକିରି ଦୁଇ ଚାରିଟା କୁଣ୍ଡରେ ସବୁ ଲଗାଇ ଦେଇଥିଲି, ଅଲଗା ଅଲଗା କଲର୍ର ଅଲଗା ଅଲଗା ଗୋଟେ ଗୋଟେ କୁଣ୍ଡରେ। ଆଜି ସକାଳେ ହଜବେଣ୍ଡ ଦେଖିଲେ କହିଲେ ଏଇଟା ପୁରା ଘଞ୍ଚ, କାହିଁକିନା କୁଣ୍ଡରେ ନା ସେ ଘଞ୍ଚ ହୋଇଗଲା, କାହିଁକିନା ଛୋଟ କୁଣ୍ଡଟାରେ ବହୁତ ଗଛ ଲାଗିଥିଲା। ମୋତେ ଆଜି ସକାଳେ ହିଁ କହିଲେ ଏଇଟା ସବୁ କାଢ଼ିକିରି ନା ଏଇଠି ଲଗାଇଦେଲେ ହେବ, ଆଜି ସନ୍ଧ୍ୟାବେଳେ ଆସିଲେ ଲଗାଇଦେଲେ ହେବ। ମୁଁ ମୋର ଆଜି ଖରାବେଳ ସାରା ଏଇ କାମ କରୁଛି, ଆସିଲା ପରେ ମୋତେ କହିଲେ କାହିଁ ଲଗାଇଲି, ମୁଁ ଆସିଥିଲେ ଲଗାଇ ଦେଇଥାନ୍ତେ, ବୋଇଲେ ଆଜି ମେଘୁଆ ହେଉଥିଲା, ମୁଁ ମୋର ଏ କାମ ସବୁ କରିଦେଇଛି। ମାନେ ସେ କିଆରିଟାରେ ନା ଅଲଗା ଅଲଗା କଲର୍ର ସବୁ ସେଇଠି ହିଁ ଲଗାଇଦେଲି ସବୁ। ଗାର୍ଡ଼େନ୍ କାମ ଏବେ ସାରିକିରି ଆସିଲି ଉପରକୁ, ମାନେ କପଡ଼ା ଯାହା ଶୁଖାଇଥିଲି ସକାଳେ ନା ତାକୁ ଏବେ ନେଇଯିବି। ଆଉ ଆଜି ଟିକେ ମେଘୁଆ କରିଛି ଦେଖନ୍ତୁ, ଏବେ ଟାଇମ୍ ହେଇଛି ଚାରିଟା ପାଖାପାଖି, ଚାରିଟା ପନ୍ଦର ଖଣ୍ଡେ ହେବନି, ସେଇଥିଲାଗି ହିଁ ବାହାରେ କାମ କରିହେଲା, ନହେଲେ ତ ବିଲକୁଲ ଘରୁ ବାହାରି ହିଁ ହୁଏନି। ଉପରେ ଟିକେ ମେଘୁଆ ଲାଗି ଭଲ ଲାଗୁଛି ବୋଲି ଉପରେ ପାଞ୍ଚ ମିନିଟ୍ ଠିଆ ହେଇଥିଲି, କପଡ଼ା ଟବ୍ରେ ରଖି ପୁରେଇ ଦେଇକିରି ବାହାରେ ଠିଆ ହେଇଛି। ରିଆ ମୋ ରୁମ୍ରେ ଅଛି, ମୋତେ ଡାକିଲାଣି ଦୁଇ ତିନି ଥର, ମମି ଆସେ ଭିତରକୁ, ବାହାରେ ଗରମ ହେଉଛି, ମେଘୁଆ ହେଲେ ବି ନା ରିଗିରିଗି ଆସୁଛି ନା ଝାଳ ବାହାରୁଛି, ଆଉ ମୁଁ ଟିକେ ବାହାରେ କାମ କରୁଥିଲି ବୋଲି ଟିକେ ବେଶୀ ଝାଳ ବାହାରୁଛି। କପଡ଼ା ନେଇକିରି ଯାଏ, ତାକୁ ପୁଣି ରଖାରଖି କରିବି, ବାସନ ବି ଲଗାଇନି ଆଜି, କାମ ପଡ଼ିଛି ରୋଷେଇ ଘର ବାସନପତ୍ର ସେମିତି ପଡ଼ିଛି ଲଗାଇନି, କାହିଁକିନା ରିଆ ତା'ର ଏବେ ଦେଖିଲେ ଏବେ ଡେରିରେ ତା'ର ନିଜେ ରୋଷେଇ କରିକିରି ଖାଇଛି, ଉଷୁନା ଭାତ ମୁଁ ପ୍ରେସର୍ରେ ଦେଇଦେଇଛି, ତାକୁ ଥଣ୍ଡା ହେଲା ପରେ ପଖାଳିବି। ଆଜି ମୋର ୱାକିଂ ଯିବା ଟାଇମ୍ ହେଲାଣି, ଭାତ ପଖାଳିନି, ମାନେ ଆଜି ଟିକେ ଚା ପିଇବାକୁ ବି ଆଜି ନାହିଁ, କାଲି କ୍ଷୀର ଦେଇନି କ'ଣ ପାଇଁ ଦେଇନି ଜଣା ନାହିଁ, କାଲି କ୍ଷୀର ଦେଇନି, ଯାହା କ୍ଷୀର ପୂର୍ବଦିନର ଥିଲା ବି ନା, ଏବେ ୱାକିଂରୁ ଆସିକିରି କହନ୍ତିନି, ଅନ୍ୟ ଦିନ ପଚାରିଲେ ମନା କରିବେ ଚା ପିଇବିନି, ଆଜି ଆସୁ ଆସୁ କହିଲେ ମୋତେ ଟିକେ ଚା ପିଇବି, ଚା ବସାଇଲି ଛିଣ୍ଡିଗଲା କ୍ଷୀର, ମାନେ ହେଇଆଇଲା ବେଳକୁ ଦେଖିଲି ଛିଣ୍ଡିଗଲାଣି, ଆଉ ପିଇଲେନି, ସେ ଗଲେ ସେମିତି ମାର୍କେଟ। ମୋତେ ବି ଖରାବେଳ ସାରା ନା, ମୋତେ ଟିକେ ଦେହଟା ଟିକେ ଇଏ ଲାଗିଲା କରିକିରି କାମରେ, ଏ ଭାବିଲି ଚା ଟିକେ ପିଇଲେ ଭଲ ଲାଗିବ, ସେଇଟା ବି ହେଲାନି।
आज ये भिंडी हो जाए आपड़ मैंने कौन कहते जानते जो टाण हुए ना सेमती हो गोटे पेन भी हो मैंने काल सन्ध्या बेले से गच लगे दुहे जाक मिसिक ये खोली थे मुझे लगे मुझे खोली थी भी आज सका भी खोलिक मुझे सका सका लगे देखिकी एवं पुणी खरा बेले खोलिक नुआ लगे पुणी से जो सेवती गचरा सब लगे मोर पूरा भिंडी जाइए पूरा जोर पेन भी हो अभ्यास ना ना कम कर ठक जहाँ भी अलसे आ वाकिंग रूम आसला पर ना हस्बैंड मैं हस्बैंड कौन समस्त काटी खरबुजा रिया खाएन रिया तरबुज खाए कि खरबुज खाएनि मत कि बहुत भल लगे यही भेरटटा भल लगे ये ना दु तीन टा भेरटर खरबुज मिले गोटे गोटे बहुत मीठा थाए गोटे टे कम थाए आनी मेचे शाग मानने मार्केट रू मु वाकिंग गला मत कह धोईदेकर जा मुझे न बाछवा जाए धोई हेनी आ धोईदे ओदा हो गला बाछवा को हुए मानते इजी हुए से मो बाछीपुछी देकर धोईकी रखीदेवि मानने सका पाइले फ्रिज रखी धोईकी कपड़े सुखदेवि उपर गोटे कपड़ाटे भी घोड़ेदी आम तो एमती चलता है आज वीडियो फ्रेंड्स मुझे रखुच्छी अगर वीडियो पुणी निश्चय देखा हे आज रही नमस्कार जय जगन्नाथ।